ଆରେ, ଆଜି ଆମ କମ୍ପାନୀ ଇଏ କଣ ହେଲା? ସତରେ ସାଙ୍ଗମାନେ, ବାହାରେ ରହିବାଟା ଏତେ କଷ୍ଟ ଯେ ଆଜି ମୁଁ ରୋଷେଇ କରିପାରିଲିନି। ସକାଳୁ ସକାଳୁ ଜଲ୍ଦି ବାହାରିକି କମ୍ପାନୀ ପଳେଇଲି, ହେଲେ ରୋଷେଇ କରିପାରିଲିନି। ରୋଷେଇ କରିବାକୁ ସମୟ ନାହିଁ। କଣ, ବାହାରେ ଯିଏ ରହୁଛି ସେ ଜାଣିଛି କଷ୍ଟ କଣ। ସକାଳୁ ଆସିବୁ କମ୍ପାନୀ, କମ୍ପାନୀରୁ ଯିବ ରୁମ, ରୁମରୁ ଆସିବ କମ୍ପାନୀ। ଆମ ଜୀବନଟା ପ୍ରକୃତରେ ଟ୍ରେନ ଭଳିଆ। ଯେମିତି କି ଟ୍ରେନର ଷ୍ଟପେଜ ଥାଇ, ଷ୍ଟପେଜ ବିନା ସେ ଆଉ କୋଉଠି ରହେନି, ସେମିତି ଆମ ଲାଇଫଟା। ଯାହା ହଉ, ଆପଣମାନଙ୍କ ସହିତ ଏତେ ସାରା କଥା ହେଲା ଭିତରେ ମୁଁ ଚାହା ଆଉ ବିସ୍କୁଟ ଧରିକି ଆସି ଯାଇଥିଲି। ଦେଖ ମୋ ଦାଦାକୁ କେମିତି ଏଣ୍ଟ୍ରି କରୁଛନ୍ତି। ପ୍ଲେଟ ଟା ଲଗେଇଥିଲି, ସେ 18 ମିନିଟ ଚାଲେ। ଆମ ଛାଡିକି ଆସି ପୁରୁଷୋତ୍ତମ କହିଥିଲା ଗୋଟେ ଅଏଲ ଆଣି, ଦୋକାନକୁ ପଳେଇଥିଲି, ଅଏଲ ଆଣିକି ତାକୁ ଦେଇ ଦେଇ ଦେଇକି ମୋର ଗୋଟେ ଏମର୍ଜେନ୍ସି ବିଏମସି ରେ ପ୍ଲେଟ ଲୋଡ କରିବା ଥିଲା। 1 ବାଜି ଯାଇଥିଲା। 1 ବାଜି ଦାଦାର ମୋର ଖାଇବାକୁ ପଳେଇ ଖାଇକି ଆସିକି ମୁଁ କିଛି ଭିଡିଓ ବନେଇ ନଥିଲି। ୟାର ମଟର ବୋର୍ଡ ପୋଡି ଯାଇଥିଲା। ସେ ଯାହା ହଉ, ଭଗବାନ ଦୟାରୁ ସବୁ କିଛି ଠିକ ହେଇଯାଇ ସେଠୁ ଜଲ୍ଦି ଜଲ୍ଦି ଆସି ଅଫିସ ବନ୍ଦ କର ମୁଁ ରୁମ ଗଇ ଜଲ୍ଦି ଯାଉଥିଲି, ଖାଇ ପିଇକି ଜଲ୍ଦି ଶୋଇବି ବୋଲି। ଏ ଦି ଜଣ ସେତେବେଳେ କହିଦେଇଥିଲେ ମୁଁ ଆମେ ତୋ ସହିତ। ହେଲେ ମୁଁ ଆଉ କଣ କରିବି? ଏତେ ରାତି ହେଇଯାଇଥିଲା। ମୋ ଇଲେକ୍ଟ୍ରିକ ସ୍କୁଟିରେ ତାଙ୍କୁ ଦି ଜଣଙ୍କୁ ଆଣିକି ଆସି ତାଙ୍କୁ ଆସି ଜଲ୍ଦି ଛାଡି ମୁଁ ମୋର ପାର୍କିଂ କରି ଗାଡି ମୁଁ ମୋର ଆସିଥିଲି ରୁମକୁ। ରୁମକୁ ଜଲ୍ଦି ଆସି ଫ୍ରେଶ ହେଇକି ବସି ପଡିଥିଲି ଖାଇବା ପାଇଁ। ଖାଇକି ମୁଁ ଏଇଠି ମୋ ବ୍ଲଗ ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।